ଦେଖନ୍ତୁ, ସରକାର ଆସୁ ଆସୁ ବିଭିନ୍ନ ପ୍ରକାରର ଭିଣ୍ଡିକ୍ଟିଭ୍ ଆଟିଚ୍ୟୁଡ୍ ଲକ୍ଷ୍ୟ କରାଯାଉଛି। ପ୍ରତିଶୋଧ ପରାୟଣ ହୋଇ ବିଭିନ୍ନ ଅଫିସରଙ୍କୁ ହଇରାଣ ହରକତ କରିବା ପାଇଁ ସେମାନେ ବିଭିନ୍ନ ସମୟରେ ଏ ପ୍ରକାରର ନିଷ୍ପତ୍ତି ନେଉଛନ୍ତି ବୋଲି ମୋର କାହିଁକି ମନେ ହେଉଛି। ଯଦି କୌଣସି ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ ବା କୌଣସି ଅଫିସର ହୁଅନ୍ତୁ, ସେମାନେ ପ୍ରକୃତରେ ଦୋଷ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନେବା ଉଚିତ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଏକାଥରେ 91 ବିଡିଓ ସ୍କାନରରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଏ ପ୍ରକାରର ଅଭିଯୋଗ ରହିଛି ବୋଲି ସରକାର ଯାହା କହୁଛନ୍ତି, ଏହା ପଛରେ ରାଜନୀତି ନାହିଁ ତ? ଏହା ପଛରେ ଷଡ଼ଯନ୍ତ୍ର ନାହିଁ ତ? ଯେ ଅନ୍ୟ ତାଙ୍କ ଲୋକଙ୍କୁ ବା ତାଙ୍କ ସମର୍ଥିତ ଲୋକଙ୍କୁ ସେ ପଦରେ ଅବସ୍ଥାପିତ କରିବା ପାଇଁ ଅନ୍ୟ ଲୋକଙ୍କୁ ଦୋଷାରୋପ କରାଯାଉ ନାହିଁ ତ? ଏ କଥା ସରକାର ଭଲ ଭାବରେ ଚିନ୍ତା କରିବା ଉଚିତ। ଯେଉଁମାନଙ୍କ ବିରୁଦ୍ଧରେ ବାସ୍ତବ କ୍ଷେତ୍ରରେ କୌଣସି ଅଭିଯୋଗ ଅଛି ବା ସେମାନେ ଦଣ୍ଡିତ ହେଲା ଭଳିଆ କୌଣସି ଅପରାଧ କରିଛନ୍ତି, ତାଙ୍କ ବିରୁଦ୍ଧରେ କଲେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ପ୍ରତିଶୋଧ ପ୍ରଣ ହୋଇ ଏ ପ୍ରକାରର ପଦକ୍ଷେପ ନ ନିଅନ୍ତୁ, ଯାହାଦ୍ୱାରା ସରକାର ନିଜେ ନିନ୍ଦିତ ହେବେ। ମୁଁ ତ କହିଲି, ଯଦି ପୂର୍ବରୁ ଅଭିଯୋଗ ଅଛି ଏବଂ ତଦନ୍ତ ଭଲ ଭାବରେ କରାଯାଉ, ଯେଉଁମାନେ ଅଭିଯୁକ୍ତ ତାଙ୍କ ବିରୁଦ୍ଧରେ ଯଦି ଦୋଷ ପ୍ରମାଣ ହୋଇଗଲା, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମ ସରକାର ସମୟରେ ମଧ୍ୟ ଆମେ ଅନେକ ଅଫିସରଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ବିଜୁ ଜନତା ଦଳ କୌଣସି ଅଫିସର ଯିଏ ଦୋଷ କରିଛି ତାକୁ ଛାଡ଼ି ଦେଇଛି ସେ କଥା ନୁହଁ। ଆପଣ ଦେଖିଥିବେ ଭିଜିଲାନ୍ସ ରେଟ୍ରେ ଧରାପଡ଼ିବା ଅଫିସରମାନଙ୍କୁ ବହିଷ୍କାର କରାଯାଇଛି, ତାଙ୍କୁ କମ୍ପଲସରି ରିଟାୟାରମେଣ୍ଟ ଦିଆଯାଇଛି। ତେଣୁ ସରକାର ଅଫିସରଙ୍କ ପଛରେ ନ ପଡ଼ି ଯେଉଁମାନେ ଦୋଷୀ ଅଫିସର ଅଛନ୍ତି, ବେଳେବେଳେ କ'ଣ କରାଯାଉଛି ନା, ଦୋଷୀ ବଦଳରେ ପଲିଟିକାଲି ଭିଣ୍ଡିକ୍ଟିଭ୍ ହେଉଛନ୍ତି। ସେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ଯେଉଁମାନେ ପ୍ରକୃତରେ ଦୋଷ କରିଛନ୍ତି ତାଙ୍କୁ ଧରାଯାଉ।